ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଣି ଗୋଟେ ଛୋଟ ଭିଡ଼ିଓ ନେଇକି ଆପଣଙ୍କ ପାଖରେ ପହଞ୍ଚିଲି। ଆଜିର ଭିଡ଼ିଓର ଶୀର୍ଷକ ହେଉଛି, ଆସନ୍ତା ରବିବାର 1 ତାରିଖ, ସେଇଟା ହେଉଛି କ'ଣ? ମାଘ ପୂର୍ଣ୍ଣିମା। ଏତେ ସୁନ୍ଦର ପୂର୍ଣ୍ଣିମା ଆଜ୍ଞା, ଏତେ ସୁନ୍ଦର ଦିନଟି ଆସିଛି ଆପଣମାନଙ୍କ ପାଇଁ, କହିଲେ କ'ଣ କହିବି ଆପଣମାନଙ୍କୁ। ଏଥର ଆଜ୍ଞା ରବି ପୁଷ୍ୟା ନକ୍ଷତ୍ର ଆସୁଛନ୍ତି। ଏ ରବି ପୁଷ୍ୟା ନକ୍ଷତ୍ର ଚନ୍ଦ୍ରରେ ଆଜ୍ଞା ଏକାଠି ଯେଉଁ ହେଉଛନ୍ତି, ଏ ହେଉଛନ୍ତି ଆଜ୍ଞା ମାଘ ପୂର୍ଣ୍ଣିମା। ଏ ମାଘ ପୂର୍ଣ୍ଣିମାରେ ଆପଣ କ'ଣ କଲେ ଆପଣଙ୍କର ଦିନଟି ଏବଂ ଏଇ ମାସଟି ଭଲ ହେବ, କ'ଣ କରିବେ? ଗୁରୁଦେବଙ୍କର ଆଶୀର୍ବାଦ ଅଛି ଏବଂ ପ୍ରଭୁଙ୍କର, ମୋ ପ୍ରଭୁ ହର ହର ମହାଦେବ ଭୋଳାନାଥଙ୍କର ଅପାର କରୁଣା ଅଛି, ଆଶୀର୍ବାଦ ଆପଣମାନଙ୍କ ପାଇଁ ଅଛି। ଯଦି କେହି କିଛି କରିବା ପାଇଁ ଚାହୁଁଛନ୍ତି, କେହି କିଛି ଜାଣିବା ପାଇଁ ଚାହୁଁଛନ୍ତି, କେହି କିଛି ଶିଖିବା ପାଇଁ ଚାହୁଁଛନ୍ତି, ନିଜ ଜୀବନରେ କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟି କେବେ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ନିହାତି ଦେଖିବା ପାଇଁ ମୋର ଅନୁରୋଧ। ସମସ୍ତେ ଆଜ୍ଞା ସକାଳୁ ଉଠି ଗାଧାନ୍ତି, ଆପଣ ମଧ୍ୟ ଗାଧେଇବେ। ଗାଧେଇଲା ବେଳେ କ'ଣ କରିବେ? ନିଜର ଗାଧୁଆ ଜଳରେ ଆଜ୍ଞା କିଛି ଗଙ୍ଗା ଜଳ ମିଶାଇ ଦେବେ। ଗଙ୍ଗା ଜଳ ମିଶାଇଲା ପରେ କ'ଣ କରିବେ? କିଛି କଳା ରାଶି ଆଜ୍ଞା ମିଶାଇବେ। କଳା ରାଶି କେମିତି? ରାଶି ଆଜ୍ଞା ତିନି ପ୍ରକାର, ଧଳା, ନାଲି, କଳା। କଳା ରାଶି ଆଜ୍ଞା ଦୋକାନରୁ ଆଣିବେ। କିଛି କଳା ରାଶି ମିଶାଇକି ଆଜ୍ଞା ସ୍ନାନ କରିବେ। ସେଇ କଳା ରାଶିରୁ ଆଉ କିଛି ରଖିଦେଇଥିବେ। ସ୍ନାନ ସରିଲା ପରେ ନିଜର ଘରେ ଯେଉଁ ଠାକୁର ଆପଣ ରଖିଛନ୍ତି, ସେ ଠାକୁର ଆଜ୍ଞା ନିଶ୍ଚୟ ଘିଅ ଦୀପତ ଦେଇକି ଆଜି ପୂଜା କରିବେ। ଭୋଗ ଯାହା ଦେଉଛନ୍ତି ଦିଅନ୍ତୁ, ନୈବେଦ୍ୟ ଯାହା ଦେଉଛନ୍ତି ଦିଅନ୍ତୁ, ଘିଅ ଦୀପଟା ଆଜ୍ଞା ନିଶ୍ଚୟ ଦେବେ। ଆଜ୍ଞା ଏଇ ଘିଅ ଦୀପ ଦେଇ ସାରିକି ଆପଣ ଗୋଟେ କଳସୀରେ କିଛି ଗଙ୍ଗା ଜଳ ଏବଂ କିଛି ଜଳ, ନହେଲେ କ୍ଷୀର ଏବଂ ସେ କଳରାଶି ମିଶାଇ ଆପଣ ଚାଲିଯିବେ ମହାଦେବଙ୍କ ମନ୍ଦିରକୁ। ମହାଦେବଙ୍କୁ ସେଇ କ୍ଷୀର, ଆପଣ ଘରୁ ନେଇଯାଇଥିବା କ୍ଷୀର ବା ପାଣି ବା ଗଙ୍ଗା ଜଳ ଏବଂ ରାଶି ମିଶ୍ରିତ, ତାକୁ ନେଇ ମାନେ ଶିବଲିଙ୍ଗ ଉପରେ ଅର୍ପଣ କରିବେ ଏବଂ ଅର୍ପଣ କଲାବେଳେ ଗୋଟିଏ ମନ୍ତ୍ର ନିଶ୍ଚୟ ପଢ଼ିବେ। ଦେଖିବେ କେତେ ଆନନ୍ଦ ମିଳିବ। ଶ୍ରୀ ଶିବାୟ ନମସ୍ତୁଭ୍ୟମ୍, ଏହି ମନ୍ତ୍ର ଜପ କରିବା କେବେ ବି ଭୁଲିବେନି। ଏବଂ ତାପରେ ଆପଣ କ'ଣ କରିବେ? ସିଧା ଘରକୁ ଚାଲି ଆସିବେ। ଦିନସାରା ଆପଣ ଯାହା କରୁଛନ୍ତି କରନ୍ତୁ, କିଛି ଦରକାର ନାହିଁ। ଆପଣ ଯାହା ଯେମିତି କରେ, ସବୁଦିନ ଯେମିତି ଚାଲୁଛନ୍ତି ସେମିତି ଚାଲନ୍ତୁ। ଦେଖିବେ ସେଦିନ କିନ୍ତୁ କିଛି ଆପଣ ମନରେ ଆନନ୍ଦ ରହିବ, ଆପଣ କାମ ସୁରୁଖୁରୁରେ ହେଇଯିବ। ଏଇଟା ନିଶ୍ଚୟ ମୋର ବିଶ୍ୱାସ, ଏଇଟା ଆପଣ କରନ୍ତୁ। ଏବଂ ରାତିରେ କ'ଣ କରିବେ? ରାତି ଠିକ୍ 7ଟାରୁ 8ଟା ଭିତରେ, ରାତି ଠିକ୍ 7ଟା 8ଟା ଭିତରେ ଆପଣ ଚାଲିଯିବେ ଆପଣଙ୍କର ବାଲକୋନିକୁ, ନହେଲେ ଛାତ ଉପରକୁ ପଳାଇବେ। ଛାତ ଉପରେ ଯାଇ କ'ଣ କରିବେ? ଦେଖିବେ ସୂର୍ଯ୍ୟ ଆପଣ ସିଧାରେ ଥିବେ, ଚନ୍ଦ୍ର ଆପଣ ସିଧାରେ ଥିବେ, କ୍ଷମା କରିବେ, ଚନ୍ଦ୍ର ଆପଣ ସିଧାରେ ଥିବେ। ଯେତେବେଳେ ଚନ୍ଦ୍ର ଆପଣ ସିଧାରେ ଥିବେ, ଚନ୍ଦ୍ରକୁ ଅନେଇ ଦେବେ। କିନ୍ତୁ ତିନୋଟି ଆଜ୍ଞା ଅରୁଆ ଚାଉଳ ନେଇଯିବେ। ତିନୋଟି ଅରୁଆ ଚାଉଳକୁ ଆଜ୍ଞା ବାମ ହାତରେ ଧରିବେ। କ'ଣ କରିବେ? ସେଥିରୁ ଗୋଟିଏ ଡାହାଣ ହାତରେ ଧରିବେ, ଚନ୍ଦ୍ରଙ୍କୁ ଅନେଇବେ। ଚନ୍ଦ୍ରଙ୍କୁ ଅନେଇକି ନିଜର ଯାହା ମନସ୍କାମନା ଥିବ, ସେ ମନସ୍କାମନାକୁ ମନେ ମନେ ଜଣେଇ ଚନ୍ଦ୍ରକୁ ସମର୍ପଣ କରିବେ ଏଇ ଟାଇପ୍ର। ତାପରେ ଦ୍ୱିତୀୟ ମନସ୍କାମନା, ତାପରେ ତୃତୀୟ ମନସ୍କାମନା, ଏମିତି ତିନୋଟି ମନସ୍କାମନା କରି ତିନୋଟି ଅରୁଆ ଚାଉଳ ଆଜ୍ଞା ଚନ୍ଦ୍ରଙ୍କୁ ଅର୍ପଣ କରିବେ। ଭକ୍ତିର ସହ, ବିଶ୍ୱାସର ସହ, ଭାବର ସହ ଚନ୍ଦ୍ରଙ୍କୁ ଅର୍ପଣ କରନ୍ତୁ। ଏବଂ ରାତିରେ ଆଉ ଗୋଟେ କାମ ଅଛି। କ'ଣ କରିବେ? ଅରୁଆ ଚାଉଳରେ କ୍ଷୀର ମିଶାଇ ଆଜ୍ଞା କ୍ଷୀରିଟେ କରିବେ, କିନ୍ତୁ ସେଥିରେ ଗୁଜୁରାତି ପକାଇବା ଜମାରୁ ଭୁଲିବେନି। ମିଠା କ୍ଷୀରିଟେ କରିବେ। ସେ କ୍ଷୀରିଟାକୁ କ'ଣ କରିବେ ଆଜ୍ଞା? ଗୋଟେ ଥାଳିରେ ଢାଳି ଦେବେ। ତାକୁ କ'ଣ କରିବେ? ସେ ଥାଳିରେ କ୍ଷୀରଟାକୁ ଢାଳି ରଖିଦେବେ। ସେ କ୍ଷୀରିକୁ ଆଜ୍ଞା ଠିକ୍ ରାତି 12ଟା ପରେ ଛାତ ଉପରେ ଯାଇ ରଖିଦେବେ। ଯେତେବେଳେ ଚନ୍ଦ୍ର ପୁରା ଆପଣଙ୍କ ସିଧାରେ ଥିବେ, ଚନ୍ଦ୍ର କିରଣଟା ପୁରା କ୍ଷୀରି ଉପରେ ପଡ଼ିବ। ତାମାନେ ସେ କ୍ଷୀରି ଚନ୍ଦ୍ରଙ୍କୁ ଭୋଗ ଲାଗିଲା। ତାପରେ କ'ଣ କରିବେ ଆଜ୍ଞା? ସେ କ୍ଷୀରିକୁ ଆପଣ ଘରକୁ ନେଇ ଆସିବେ, ନିଜ ଠାକୁର ଘରେ ରଖିବେ। ଛୋଟ କଦଳୀ ପତ୍ରଟା ଆଜ୍ଞା, ଗୋଟେ ଛୋଟ କଦଳୀ ପତ୍ର ହେଉ କି ଆଜିକାଲି ଯେଉଁ ଠୋଲା ମିଳୁଛି, ଠୋଲାରେ କିଛି କ୍ଷୀରି ଚାମଚରେ କାଢ଼ି ଠାକୁରଙ୍କ ପାଖରେ ଆଜ୍ଞା ରଖିଦେବେ। ବାକି କ୍ଷୀରରୁ ସମସ୍ତେ ଟିକେ ଟିକେ ଖାଇବେ। କିନ୍ତୁ ଗୋଟେ ଜିନିଷ ମନେ ରଖିଥିବେ, ଥାଳିରୁ କ୍ଷୀରି କାଢ଼ିକି ଅଲଗା ଜାଗାରେ ଖାଇବେ, ଥାଳିରୁ ଡାଇରେକ୍ଟ କାଢ଼ି ଖାଇବେ ନାହିଁ। କାହିଁକି ନା ବାକି କ୍ଷୀରକୁ ଆପଣ କ'ଣ କରିବେ? ବାକି କ୍ଷୀରକୁ ଆପଣ ଗୋମାତାଙ୍କୁ ଖାଇବାକୁ ଦେଇଦେବେ। ଧଳା ଗୋମାତା ହେଇଥିଲେ ବହୁତ ସୁନ୍ଦର, ନହେଲେ ଯେକୌଣସି ଗୋମାତା ମିଳୁଛନ୍ତି, ଆପଣ ଖାଇବାକୁ ଦେଇଦିଅନ୍ତୁ। ଦେଖନ୍ତୁ, ଆପଣ ଯେଉଁ ତିନୋଟି ମନସ୍କାମନା କରିଥିବେ, ଏ ବର୍ଷ ନିଶ୍ଚୟ ପୂରଣ ହେବ। ଏଇଟା ମୁଁ ଗ୍ୟାରେଣ୍ଟିର ସହିତ କହୁଛି। ଭାବର ସହ, ଭକ୍ତିର ସହିତ ଏଇଟାକୁ କରନ୍ତୁ, ଏ ରେମେଡ଼ି ଆଜ୍ଞା। ଆଉ ଗୋଟେ କଥା କହିବି, ଏଇ ଯେଉଁ ଯୋଗଟା ଆଜ୍ଞା ହେଇଛି 68 ବର୍ଷ, 68 ବର୍ଷ, 68 ଇୟର୍ସ। 59 ବର୍ଷ ପରେ ଏଇ ଦିନଟି ଆସିଛି। ତେଣୁକରି ଏ ଯୋଗ ଆଉ ଆସେନି ଆଜ୍ଞା। ମଣିଷ ପୁଣି କେତେବେଳେ 68 ବର୍ଷ ହେବ ନା ପୁଣି ସେ ଦିନ ଆସିବ? ତେଣୁ ଏ ଦିନଟାକୁ କେହି ସ୍କିପ୍ କରନ୍ତୁ ନାହିଁ, ଏ କାମକୁ ସ୍କିପ୍ କରନ୍ତୁ ନାହିଁ, ନିଶ୍ଚୟ କରନ୍ତୁ। ଦେଖିବେ, ଆପଣ ମନସ୍କାମନା ନିଶ୍ଚୟ ପୂରଣ ହେବ। ଭଗବାନ ନିଶ୍ଚୟ ଆପଣ ମନସ୍କାମନା ପୂରଣ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ଭିଡ଼ିଓରେ ନୂଆ, ବେଲ୍ ଆଇକନ୍ ଦବାଇବା ଜମାରୁ ଭୁଲିବେନି, କାରଣ ନୂଆ ଭିଡ଼ିଓ ଆସିଲେ ପୁଣି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ ଏବଂ ପୁଣି ଆପଣ ଦେଖିବେ। ଏବଂ କମେଣ୍ଟରେ ହର ହର ମହାଦେବ ଲେଖିବା କେବେରୁ ଭୁଲିବେନି। ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।